ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛୁ ଆପଣଙ୍କୁ ଆମର ଉତ୍କଳ ଫ୍ରିଜ୍ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟିଏ ବହୁତ ବଢ଼ିଆ ଏଜୁକେସନାଲ୍ ଭିଡ଼ିଓଟି, ଯାହାକି ମ୍ୟାଥମେଟିକ୍ସ ବିଷୟରେ ଅଛି। ମ୍ୟାଥମେଟିକ୍ସର ଗୋଟେ ଟପିକ୍ ଏଜ୍, ତାହା ବିଷୟରେ ଆମେ ଆଜି ଡିସ୍କସନ୍ କରିବା ବା ଟ୍ରିକ୍ ଜାଣିବା। ଆମେ ଏକ୍ସ ଧରିକି ସେହି ପ୍ରୋବ୍ଲେମ୍କୁ ସଲ୍ଭ କରିଥାଉ, କିନ୍ତୁ ଆମେ ଏଠି ବିନା ପେନ୍ ଉଠାଇ କିଛି ସେକେଣ୍ଡ ମଧ୍ୟରେ ଏହାକୁ ସଲ୍ଭ କରିବା। ଯଦି ଆପଣ ବି ଏହି ଟ୍ରିକ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ବଟନ୍କୁ ଦବାଇ ସବସ୍କ୍ରାଇବ୍ କରି ଦିଅନ୍ତୁ, ଆଉ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ କ'ଣ ହେବ କି, ଯଦି ଆମେ କେବେ ଭବିଷ୍ୟତରେ ଆମେ ଭିଡ଼ିଓ ଅପଲୋଡ଼୍ କରିବା, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଆସନ୍ତୁ ଷ୍ଟାର୍ଟ କରିବା। ଟ୍ରିକ୍ କ'ଣ, କେମିତି ଆମେ ଜାଣିବା? ତ ଏହାର କ୍ୱେଶ୍ଚନ୍ ହେଲା, 12 ବର୍ଷ ପୂର୍ବେ ରାମ ତଥା ରହିମର ବୟସର ଅନୁପାତ 2:3। ତ ସେମାନଙ୍କର ବୟସର ଅନୁପାତ କେତେ ହେଲା? 2:3 ଥିଲା। ତ ଯଦି ସେମାନଙ୍କର ବର୍ତ୍ତମାନ ବୟସ ହେଲା 5:6, ତ ସେମାନଙ୍କର ବର୍ତ୍ତମାନ ବୟସର ଅନୁପାତ କେତେ ହେଲା? 5:6। ତ ସେ କ'ଣ ମାଗିଛି? ତାହେଲେ ବର୍ତ୍ତମାନ ସେମାନଙ୍କର ବର୍ତ୍ତମାନ ବୟସର ଯୋଗଫଳ, ଆମକୁ ସେମାନଙ୍କର ଯୋଗଫଳ କାଢ଼ିବାର ଅଛି। କ'ଣ କାଢ଼ିବେ? ଯୋଗଫଳ କାଢ଼ିବାର ଅଛି। ସେମାନଙ୍କର ଯୋଗଫଳ କ'ଣ ହେବ ସେଇଟା ହିଁ କାଢ଼ିବାକୁ କୁହାଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେମାନଙ୍କର ବର୍ତ୍ତମାନ ବୟସ କେତେ ହେଲା? 2:3। ସେମାନଙ୍କ ସରି ପାଷ୍ଟର ହେଲା 2:3, ଆଉ ପ୍ରେଜେଣ୍ଟର ହେଲା 5:6। ତ ଏଇଟା ହେଲା ତାଙ୍କର ଅନୁପାତ। ତ ଏମାନଙ୍କର ଭିତରେ ଡିଫରେନ୍ସ ଆମେ ଦେଖିବା ଯେ କେତେ ଡିଫରେନ୍ସ ଅଛି, ବା ରେସିଓ କାଢ଼ିବା ପାଇଁ ଟ୍ରାଏ କରିବା। ତ ଏମାନଙ୍କର ଦେଖିବା ଏଠି ସାଇଡ଼୍ରେ ଆମେ ଦେଖିବା ଏମାନଙ୍କର ଭିତରେ କେତେ ଡିଫରେନ୍ସ ଅଛି, ପାଷ୍ଟରେ କେତେ ଥିଲା ଆଉ ପ୍ରେଜେଣ୍ଟରେ କେତେ ଅଛି। ତ ଡିଫରେନ୍ସ କେତେ ଅଛି ରେସିଓ ମଧ୍ୟରେ? ତ ଏଥିରେ ରେସିଓ କେତେ ଅଛି? 3 ଡିଫରେନ୍ସ ଅଛି, ଆଉ ଏଥିରେ ମଧ୍ୟ 3 ଡିଫରେନ୍ସ ଅଛି। ତ ସେମ୍ ସେମ୍ ଡିଫରେନ୍ସ ଅଛି, ତ ସେମ୍ ସେମ୍ ଡିଫରେନ୍ସ ଅଛି ତାହେଲେ ଚଳିବ, ସେମ୍ ସେମ୍ ଡିଫରେନ୍ସ ଅଛି। ଏହାପରେ କ'ଣ କରିବା, ଏହି ଡିଫରେନ୍ସକୁ ଆମେ ରେସିଓରେ ନେବା। ତ ଆମକୁ କେଉଁଠି କେତେ ରେସିଓ ବାହାରିଛି, ଏହାକୁ ରେସିଓ 3, 3 ରେସିଓରେ ଆମେ ନେବା। ତ 3 ରେସିଓ କେତେ ବର୍ଷ ପୂର୍ବେ ଥିଲା ତାଙ୍କର ବୟସ, କେତେ ବର୍ଷ ପୂର୍ବେ? 12 ବର୍ଷ ଦିଆଯାଇଛି, 12 ବର୍ଷ ପୂର୍ବେ। ତ 12 ବର୍ଷକୁ ଆମେ ଯଦି 12 ବର୍ଷକୁ 3 ରେସିଓରେ ନେବା, ତାହେଲେ ସରି ଯଦି 3 ରେସିଓରେ ଅଛି 12 ବର୍ଷ, ତ 1 ରେସିଓ ପାଇଁ କେତେ ଆସିବ? 12 ÷ 3, ତ କେତେ ଆସିବ? 1 ପାଇଁ 4 ବର୍ଷ। ତ ଗୋଟିଏ ରେସିଓରେ 4 ବର୍ଷ ଆସିବ, ତ ଗୋଟିଏ ରେସିଓରେ 4 ବର୍ଷ, ଗୋଟିଏ ରେସିଓରେ 4 ବର୍ଷ ଆସିବ। ତାହେଲେ ଟୋଟାଲ୍ ରେସିଓ ସେମାନଙ୍କର କେତେ ଅଛି? 5:6 ଅଛି, 5:6 ରେସିଓରେ ଅଛି। ତ ବର୍ତ୍ତମାନ ଏଇଟା ହେଲା ବର୍ତ୍ତମାନର ଅନୁପାତ, 5:6, 5:6 ହେଲେ ତାଙ୍କର ଯୋଗଫଳ କେତେ ହେବ? ଏହାକୁ ଆମେ ମିଶାଇଦେବା 5:6, 5:6 କେତେ ହେବ? ଟୋଟାଲ୍ ହେଲା 11:1। ଗୋଟେ ଅନୁପାତ ପାଇଁ କେତେ ଅଛି ଆମର? ଗୋଟେ ଅନୁପାତ ପାଇଁ 4, ଗୋଟେ ଅନୁପାତ ପାଇଁ ଏଇଟା 4 ବର୍ଷ, ଗୋଟେ ଅନୁପାତ ପାଇଁ 4 ବର୍ଷ ବାହାରି ଯାଇଛି ଗୋଟିଏ ରେସିଓରେ। ତାହେଲେ ଆମେ 11 ରେସିଓରେ କେତେ ବାହାରିବ? 11 ରେସିଓ ହେଲେ 11 ରେସିଓ ପାଇଁ ଆମର ବାହାରିବ ଗୁଣା କରିଦେବା 4 ସହିତ, ତାହେଲେ 44 ବର୍ଷ। ତ ଟୋଟାଲ୍ ସେମାନଙ୍କର ବାହାରି ଆସିଲା 44 ବର୍ଷ। ତ ସେମାନଙ୍କର ଯୋଗଫଳ ହେଲା 44 ବର୍ଷ, ତ ଏନ୍ସର୍ ହେଲା ଆମର 44 ବର୍ଷ। ଡାଇରେକ୍ଟଲି ବି କାଢ଼ିପାରିଥାନ୍ତୁ, ଟୋଟାଲ୍ ଏଇଟା ହେଲା ତାଙ୍କର, ତ ଯୋଗଫଳ କେତେ ହେଲା? 44 ବର୍ଷ ଆସିଲା। ଆଉ ଯଦି ସେମାନେ ଯଦି ମାଗିଥାନ୍ତେ, ତାହେଲେ କେବଳ ରାମର ବୟସର ଅନୁପାତ ବୟସ କେତେ, ବର୍ତ୍ତମାନର ବୟସ କେତେ, କି ରହିମର ବୟସ କେତେ, ବର୍ତ୍ତମାନର ବୟସ କେତେ, ସେଇଟା ଯଦି କ୍ୱେଶ୍ଚିନ୍ ମାଗିଥାନ୍ତେ, ତାହେଲେ ଆମର ରେସିଓ କେତେ ଆସିଛି? ଗୋଟିଏ ହେଲା 4, ତ 4 ସହିତ ଗୁଣନ କରିଦେବା, 4 × 5 = 20, 20 ହେଲା ରାମର, ଆଉ 424, 24 ହେଲା ରହିମର, ଆମେ ଆରାମସେ କାଢ଼ି ଦେଇପାରିବା। ଯଦି ଏହି ଟ୍ରିକ୍କୁ ଶିଖିପାରିଲେନି, ତାହେଲେ ତଳେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ଏହି ଭିଡ଼ିଓକୁ ଅପଲୋଡ଼ ଭଲ ଭାବରେ ଶିଖାଇକି ଅପଲୋଡ଼୍ କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କୁ ଭଲ ଭାବରେ ଶିଖାଇବି। ତ ଏହା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଦେଖିବା। ଏହା ପରବର୍ତ୍ତୀ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା,
ଏ ବି ଠାରୁ ଦୁଇ ଗୁଣ ବଡ଼, କେତେ? ଏ ବି ଠାରୁ ଦୁଇ ଗୁଣ ବଡ଼, ଦୁଇ ଗୁଣ ବଡ଼, ଏ ବି ଠାରୁ ଦୁଇ ଗୁଣ ବଡ଼। ବାର ବର୍ଷ ପୂର୍ବେ ଏ ବି ଠାରୁ ପାଞ୍ଚ ଗୁଣ ବଡ଼ ଥିଲା। ଏବେ ଯେଉଁ ଏ କିନ୍ତୁ ବଡ଼ ପିଲା, ବଡ଼, ଠିକ୍ ଅଛି, ଏ ବଡ଼, ଏ ବି ଠାରୁ ଦୁଇ ଗୁଣ ବଡ଼ ଅଟେ। ଏବେ ଯେଉଁ ଏଇଟା ଦେଖିବ, ପାଷ୍ଟରେ ଦେଖିବ, ଏଇଠି ଏ ବି ଠାରୁ ମନେକର ଦେଖିବା, ଏ ବି ଠାରୁ ଦୁଇ ଗୁଣ ବଡ଼, ଏ ବି ଠାରୁ ଦୁଇ ଗୁଣ ବଡ଼। ତ ଏଇଠି ପାଷ୍ଟରେ ଦେଖିବା, ପାଷ୍ଟ, ଏଇଟା ହେଲା ପ୍ରେଜେଣ୍ଟ, ପ୍ରେଜେଣ୍ଟ ଏଇଟା ହେଲା ଏ, ଏଇଟା ହେଲା ବି, ସେମାନଙ୍କର ଅନୁପାତ ଦେଖିବା, ଦୁଇ ଗୁଣ ବଡ଼ ଏ ବି ଠାରୁ, ପ୍ରେଜେଣ୍ଟରେ ଦୁଇ ଗୁଣ ବଡ଼। ତାହେଲେ ଏଇଟା ଦୁଇ ଲେଖିବା, ଦୁଇ ଲେଖିବା, ଇଂଲିଶ ହେଇଯାଉଛି, ଏଇଟା ଦୁଇ ଲେଖିବା, ଦୁଇ ଅନୁପାତ ଏକ, ଦୁଇ ଗୁଣ ବଡ଼। ବର୍ତ୍ତମାନ ସେ ଦୁଇ ଗୁଣ ବଡ଼, କିନ୍ତୁ ଅତୀତରେ କେତେ ଗୁଣ ବଡ଼, ବାର ବର୍ଷ ପୂର୍ବ କେତେ ବଡ଼ ଥିଲା, ସେ ପାଞ୍ଚ ଗୁଣ ବଡ଼ ଥିଲା। ଏଇଟା ଏଠି ପାଞ୍ଚ ଅନୁପାତ ଏକ, ଏଠି ଦେଖିବା ତାଙ୍କର ରେସିଓ କାଢ଼ିବା ପାଇଁ ଟ୍ରାଏ କରିବା। ପୂର୍ବରୁ ଆମେ କେମିତି ରେସିଓ କାଢ଼ିଥିଲୁ, ଏଠି ସାଇଡ଼୍ରେ କାଢ଼ିଥିଲୁ, ଏଠି ସାଇଡ଼୍ କାଢ଼ିଥିଲୁ। ଏଠି ଦେଖିବା କେତେ ଅଛି, ତିନି, ଏଠାରେ ମାଇନସ୍ ତିନି ଅଛି, ଏଠି ଅଛି ଜିରୋ, ଏଠି ଅଛି ଜିରୋ ଅଛି। ପ୍ରଥମେ ସାଇଡ଼୍ରେ ଏମାନଙ୍କର ରେସିଓ ଦେଖିବେ, ଏଥିରେ କେତେ ଅଛି, ମାଇନସ୍ ତିନି ଅଛି, ଆଉ ଏଥିରେ ଜିରୋ ଅଛି, ତ ଏଇଟା ସମାନ ନାହିଁ। ତ ଏମାନଙ୍କର ଏଥିରେ ପୁଣି ଥରେ ଦେଖିବା ଏମାନଙ୍କର ସମାନ ଅଛି କି ନାହିଁ, ଏଥିରେ କ'ଣ ଅଛି, ଏଥିରେ ଏକ ଡିଫରେନ୍ସ ଅଛି, ଏଥିରେ ଚାରି ଡିଫରେନ୍ସ ଅଛି। ତ ଏଥି ୟା ସହିତ, ଚାର ସହିତ ଆମେ ୟାକୁ ଗୁଣନ କରିବା, ତଳରେ ଯେଉଁ ଅଛି ୟାକୁ ଆମେ ଗୁଣନ କରିବା। ତ ଏଇଟା ହେଇଯିବ ଚାରି ସହିତ, ଚାରି ଦୁଇ ଆଠ, ଆଉ ଚାର କେ ଚାର, ନୂଆ କ'ଣ ହେଇଯିବ, ଦୁଇ ଅନୁପାତ ଏକ, ନୂଆ ହେଇଯିବ ପାଞ୍ଚ ଅନୁପାତ ଏକ, ଆଉ ଦୁଇ ଅନୁପାତ ଏକ ଥିଲା, କିନ୍ତୁ ଏବେ ନୂଆ ହେଇଛି, ନୂଆ ହେଇଯିବ ଆଠ ଅନୁପାତ ଚାର କେ ଚାର, ଚାର ହେଇଯିବ। ତ ଡିଫରେନ୍ସ ଏବେ ତିନି ପ୍ଲସ୍ ତିନି, ଆଉ ଏଠି ବି ପ୍ଲସ୍ ତିନି, ତ ସେମ୍ ସେମ୍ ଡିଫରେନ୍ସ ହେଇଗଲା, ସେମ୍ ସେମ୍ ଡିଫରେନ୍ସ ହେଲା। ରେସିଓ ରେସିଓ କେତେ ଆସିଲା, ରେସିଓ ରେସିଓ ହେଲା ତିନି। ଯଦି ରେସିଓ ତିନି ହେଲା, ରେସିଓ ତିନି ହେଲା, ତାହେଲେ ଏଠି କାଢ଼ିବା କେତେ ବର୍ଷ ପୂର୍ବ, ବାର ବର୍ଷ ପୂର୍ବ, ବାର ବର୍ଷ ଆମକୁ ରେସିଓ ମିଳିଗଲା, ରେସିଓ ମିଳିଗଲା, ରେସିଓ କେତେ ଆସିଛି, ତିନି, ରେସିଓ ତିନି ଆସିଛି, ତ ବାର ବର୍ଷ ଅଛି। ତ ଏଠି କାଢ଼ିବା ପାଇଁ ଆମକୁ ଇଜି ହେଇଯିବ ପୁଣି, ଠିକ୍ ଅଛି। ତ ତିନି ରେସିଓରେ ବାର ବର୍ଷ, ଆଉ ଏକ ରେସିଓରେ ହେଲେ ବାର ଡିଭାଇଡ଼ ବାଇ ତିନି, ତ ଚାରି ବର୍ଷ। ତାହେଲେ କ୍ୱେଶ୍ଚିନ୍ କ'ଣ ମାଗିଥିଲା, ଆମକୁ କ'ଣ ବାହାର କରିବା ପାଇଁ କହିଛି କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ କହିଛି ଆମକୁ ଏର ବର୍ତ୍ତମାନର ବୟସ କେତେ, ଏର ବର୍ତ୍ତମାନର ବୟସ କେତେ, ତ ବର୍ତ୍ତମାନର କେତେ ଥିଲେ, ବର୍ତ୍ତମାନର କେତେ ଅଛି, ଏଠି ବର୍ତ୍ତମାନର କେତେ ଅଛି, ଦୁଇ ଅନୁପାତ ଏକ, ବର୍ତ୍ତମାନର କେତେ ଅଛି, ଦୁଇ ଅନୁପାତ ଏକ, ବର୍ତ୍ତମାନର ଦୁଇ ଅନୁପାତ ଏକ ଅଛି, ତ ବର୍ତ୍ତମାନ ଦୁଇ ଅନୁପାତ ଏକ ଚାର, ସରି ବର୍ତ୍ତମାନର କେତେ ଅଛି, ଆଠ ଅନୁପାତ ଚାର, ତ ଆଠ ଚକ ବତିଶ, ଆଉ ଚାରି ଚାରି ଚକ ଷୋହଳ, ସେମାନଙ୍କର ବୟସ ହେଲା ଏତିକି। ତ ଏର ବୟସ ହେଲା ଏଇଟା, ଆଉ ବିର ବୟସ ହେଲା ଏଇଟା। ତ ଦେଖିଲେ ବନ୍ଧୁଗଳ କେମିତି ଆମେ କାଢ଼ିଲୁ ଏ ଆଉ ବିର ବୟସ, ଆଉ ଏର କେତେ ବର୍ତ୍ତମାନର ବୟସ କହିଥିଲା ତାହା ବି କାଢ଼ିଲୁ। ଯଦି ଆପଣମାନଙ୍କୁ ଏହା ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର୍ ନିଶ୍ଚୟ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଆଉ ଯୋଡ଼ି ରହନ୍ତୁ ଆମ ଚ୍ୟାନେଲ୍ ସହିତ। ଧନ୍ୟବାଦ।